ବିଜେପିର ନିଖୋଜ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଉଦ୍ଧାର କଲା କାଲିମେଲା ପୋଲିସ। ନାମାଙ୍କନ ଦାଖଲ ପରେ ଗତକାଲିଠାରୁ ନିଖୋଜ ଥିଲେ ରିନା କବାସୀ। ଜଣେ ବହୁ ଚର୍ଚ୍ଚିତ ପ୍ରାର୍ଥୀଙ୍କ କୌଣସି ପତା ନ ମିଳିବାରୁ କାଲିମେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ କାଲିମେଲା ବିଜେପି। ଅଭିଯୋଗ ପରେ ତର୍ପର ଦେଖାଇଲା କାଲିମେଲା ପୋଲିସ। ରିନା କବାସୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେ ନିଜ ଇଚ୍ଛାରେ ଆତ୍ମଗୋପନ କରିଥିବା କଥା ମାଲକାନଗିରି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରିନା କବାସୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।